ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଦିନ 11:00 ଏବଂ ସନ୍ଧ୍ୟା 7:00 ସମୟରେ ରୋଗୀଙ୍କ ସହାୟକ ମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଗଲା। ରବିବାର ଦିନ ଲକଡାଉନ ସହିତ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଲୋକ ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସେବା କରିବା ଆମ ସଂଗଠନର ମୂଳ କର୍ତ୍ତବ୍ୟ। ଆଜିଠାରୁ ଲକଡାଉନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ 2 ବେଳା ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯିବ ଏବଂ ଆହୁରି ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏହି କାର୍ଯ୍ୟକ୍ରମରେ କେଶରିଆ ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ ଭୋଲ, ଜିଲ୍ଲା ସଭାପତି ପ୍ରଦୀପ ତ୍ରିପାଠୀ, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ଦେଓଗାଁ ବ୍ଲକ ଅଧ୍ୟକ୍ଷ ବଦ୍ରିନାଥ ହେତା, ଶମ୍ଭୁ ସୁନା, ରାଜୁ ନାୟକ, କବି ସାହୁ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢୀଙ୍କ ରିପୋର୍ଟ। আজি পরিবেশর রক্ষক গড়িবু স্বপ্নর স্বচ্ছ ভারত, আজি পরিবেশর রক্ষক গড়িবু স্বপ্নর স্বচ্ছ ভারত, জাগৃতির পথে আগেই চালিবু, জাগৃতির পথে আগেই চালিবু, কানে কানে ভরি দবু মৈত্রীমহক। এ উন্নতির স্বর, এ উন্নতির স্বর, এ উন্নতি।